ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ କଦଳୀ ମଞ୍ଜା ରାଇ, ଯେଉଁଥିପାଇଁ ଆମେ ନେଇଛୁ ମଞ୍ଜା ଗୋଟେ ଖଣ୍ଡ, ଅମୃତଭଣ୍ଡା ଗୋଟେ ନେଇଛୁ। ଆମେ ଏଥିରୁ ଗୋଟେର ଅଧା ଆମେ ନେବୁ, ଫାଳ କରିଦେବୁ। ଆଉ ଝୁଡ଼ଙ୍ଗ, ଜହ୍ନି ଗୋଟେ, ଛୋଟ ଜହ୍ନି ଖଣ୍ଡେ, ବାଇଗଣ, ଆଳୁ ଗୋଟେ, ଆଉ ଦୁଇଟି ସାରୁ, ଆଉ ସୋରିଷ ନେଇଛୁ ଏଇ ଚାମଚରେ 2ରୁ 3 ଚାମଚ ସୋରିଷ, କଞ୍ଚା ଲଙ୍କା ଆଉ ଛୋଟ ଅଦା ଖଣ୍ଡେ। ଆପଣ ଚାହିଁଲେ ରସୁଣ ବି ପକାଇ ପାରିବେ, ଆମେ କିନ୍ତୁ ସାଧାରେ ବନାଉଛୁ। ଯଦି ଆପଣଙ୍କ ପାଖରେ ଅମୃତଭଣ୍ଡା ନଥିବ, ତାହେଲେ ଆପଣ ଚାହିଁଲେ ପାଣି କଖାରୁ ବି ପକାଇ ପାରିବେ। ଅମୃତଭଣ୍ଡା ସହିତ ବି ଆପଣ ପାଣି କଖାରୁ ପକାଇ ପାରିବେ। ପରିବାକୁ ଆମେ ଏମିତି କାଟି ଦେଇଛୁ। ଅମୃତଭଣ୍ଡାକୁ ଆମେ ଏମିତି ଛୋଟ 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 କରି କାଟିଦେବା। ସବୁକୁ ଆମେ ଏଇ ସାଇଜ୍ର ଛୋଟ କରିକି ହିଁ କାଟିବା। ବର୍ତ୍ତମାନ ଏଇ ମଞ୍ଜାରେ ଆମେ ଗୋଟେ ଚାମଚ ଲୁଣ ପକାଇକି ଗୋଳେଇକି ତାକୁ କିଛି ସମୟ ରଖିଦେବା। କୁ ଗୋଳେଇକି ଆମେ 10 ମିନିଟ୍ ରଖିଦେବା। ତାପରେ ତାକୁ ଭଲସେ ଦଳିଦେବା। ଏଇଭଳି ଭାବରେ ଭଲସେ ଆମେ ମଞ୍ଜାକୁ ଦଳିଦେବା, ଲୁଣ ପକାଇ ଯେଉଁ ରଖିଥିଲେ। ଯେତେ ଆମେ ଦଳିବା ଆକୁ, ସେତେ ନରମ ହେଇଯିବ ଆଉ ମଞ୍ଜା ଛୋଟ ଛୋଟ ହେଇଯିବ ଆଉ ବେଶୀ ନରମ ବି ହେଇଯିବ। ଏଇଭଳିଆ ଆମେ ଦଳିଦେଲେ ମଞ୍ଜାର ଯେଉଁ ପାଣିଟା ବାହାରିଲା, ତାକୁ ବି ଆମେ ଫୋପାଡ଼ିବାନି। ଆ ଦେହରେ ବହୁତ ଭିଟାମିନ୍, ଆମେ ଆକୁ ଫୋପାଡ଼ିବାନି, ଆକୁ ଆମେ ୟୁଜ୍ କରିବା। ଏବେ ଆମେ ରାଇର ପ୍ରସ୍ତୁତ ଆରମ୍ଭ କରିବା। ପ୍ରସ୍ତୁତି ଏବେ ଆମେ ଆରମ୍ଭ କରିବା। ଏବେ ତେଲ ପକାଇବା। ଆମେ ଏଥିରେ ରାଇ ପାଇଁ ଆମେ ସୋରିଷ ତେଲ ବ୍ୟବହାର କରିବା। 2 ଚାମଚ ସୋରିଷ ତେଲ ପକାଇବା। ସେଥିରେ ପରିବା ବର୍ତ୍ତମାନ ପକାଇବା। ପରିବାରେ ଆମେ ପ୍ରଥମେ ଆଳୁ, ସାରୁ, ଅମୃତଭଣ୍ଡା ଏବଂ ମଞ୍ଜାକୁ ପକାଇଦେବା। ତାକୁ କିଛି ସମୟ ସିଝେଇବା। ମଞ୍ଜାରେ ଆମେ ଲୁଣ ପକାଇଥିଲେ, ବର୍ତ୍ତମାନ ଆମେ ସେଇ ହିସାବରେ ଦେଖିକି ପରିବାରେ କେତିକି ଲୁଣ ଦରକାର ହେବ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ଗୋଳେଇ ଦେବା। ଘୋଡ଼େଇକି ତାକୁ କିଛି ସମୟ ଚୁଲାର, ଆମେ ଗ୍ୟାସ୍ ଚୁଲାର ଛୋଟ ଗ୍ୟାସ୍ରେ ବସେଇବା ଏବଂ ମଞ୍ଜାକୁ ଫୁଲ୍ ଆଞ୍ଚରେ ଆମେ କିଛି ସମୟ ତାକୁ ସିଝେଇବା, ପାଣି ବାହାରିଲା ପର୍ଯ୍ୟନ୍ତ। ମଝିରେ ମଝିରେ ଆମେ ପାଣି ମରିଲାଣି କି ନାହିଁ ମଝିରେ ମଝିରେ ଗୋଳେଇକି ଟିକେ ସମୟ ଦେଖିବା। ଏବେ ଆମେ ଅନ୍ୟ ପରିବାକୁ ପକାଇବା, ଯେଉଁ ବାଇଗଣ, ଜହ୍ନି, ବାଇଗଣ, ଜହ୍ନି ଆଉ ଝୁଡ଼ଙ୍ଗକୁ ପକାଇବା। ପରିବା ସିଝିବା ପାଇଁ ଟିକେ ପାଣି ଦେବା, ତାପରେ ତାକୁ ଘୋଡ଼େଇ ଦେବା। ପରିବା ସିଝିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପରିବା ଏବେ ସିଝି ଯାଇଛି, ଆମେ ଏବେ ତାକୁ ଛୁଙ୍କ ଦେବା। ତେଲ ପକାଇବା, ଶୁଖିଲା ଲଙ୍କା ଗୋଟେ ପକାଇବା, ଏବେ ଫୁଟଣ ପକାଇବା, ଅଦା ଯେଉଁ ବାଟି ଦେଇଥିଲେ ତାକୁ ପକାଇବା, ତାପରେ ସୋରିଷ ବାଟିଥିଲେ ତାକୁ ପକାଇଦେବା। ଏବେ ଟିକେ ପାଣି ଦେଇକି ଆମେ କଷିଦେବା ମସଲାକୁ। ଏବେ ଆମେ ଯେଉଁ ସିଝେଇକି ସିଝା ପରିବାକୁ ଏବେ ତା ଦେହରେ ପକାଇଦେବା। ଭଲସେ ଗୋଳେଇ ଦେବା। ଟିକେ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ତ ପକାଇବେ ତାକୁ। ଗ୍ୟାସ୍ ଏବେ ବନ୍ଦ କରିଦେବା। ୟା ଉପରେ ଏବେ କଞ୍ଚା ସୋରିଷ ତେଲ ଟିକେ ପକାଇବା। ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇବା। ଏବେ ମଞ୍ଜା ରାଇ ଆମର ପ୍ରସ୍ତୁତ ହେଇଗଲା।